ପଞ୍ଚାୟତ ହାଇସ୍କୁଲଠାରେ ବିଦ୍ୟାଳୟ ରୂପାନ୍ତରୀକରଣ ନେଇ ପ୍ରଶାସନ ସହ ଶିକ୍ଷକ ଅଭିଭାବକ ସମନ୍ୱୟ ସମିତିର ବୈଠକ। ବଡ଼ପୁଟରୁ ପଞ୍ଚାୟତ ହାଇସ୍କୁଲର ପ୍ରତିଷ୍ଠାତା ସଭାପତି ଶିକ୍ଷାବିତ୍ ରାଧାକାନ୍ତ ଧଙ୍ଗଡ଼ାମାଝୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ରୂପାନ୍ତରୀକରଣ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ବୈଠକରେ ବିଡିଓ ବିଜୟ କୁମାର ମାଣାଙ୍ଗୀ ଉପସ୍ଥିତ ରହିଥିଲେ। ବଡ଼ପୁଟରୁ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା, ସମିତି ସଭ୍ୟ ବିକ୍ରମ କେଶରୀ ନାୟକ, ବରିଷ୍ଠ ନାଗରିକ ଘନଶ୍ୟାମ ନାୟକଙ୍କ ସମେତ ବିଦ୍ୟାଳୟ ରୂପାନ୍ତରୀକରଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପୀତାମ୍ବର ହେମ୍ବ୍ରମ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ, ଶିକ୍ଷକ ଏବଂ ପୁରାତନ ଛାତ୍ର ସଂସଦର ପ୍ରତିନିଧିମାନେ ଉପସ୍ଥିତ ରହି ବିଦ୍ୟାଳୟ ରୂପାନ୍ତରୀକରଣ ନେଇ ଆଲୋଚନା କରିଥିଲେ। ସରକାରଙ୍କର ଚତୁର୍ଥ ପର୍ଯ୍ୟାୟର ଫାଇଭ୍ ଟିରେ ଏହି ବିଦ୍ୟାଳୟ ସାମିଲ ହୋଇ ରୂପାନ୍ତରୀକରଣ ହେବ। ତେଣୁ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, smart classroom, e library, computer lab, ବିଜ୍ଞାନାଗାର ଆଦିର ଭିତ୍ତିଭୂମି ଉପରେ ଆଲୋଚନା କରାଯାଇଥିଲା। ଏହା ସହ ବିଦ୍ୟାଳୟ ପରିଚାଳନା କମିଟିକୁ ରୂପାନ୍ତରୀକରଣରେ ସହଯୋଗ କରିବା ପାଇଁ ବିଭିନ୍ନ ଉପକମିଟି ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ସାହୁ ବୈଠକର ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ପଣ୍ଡିତ ଇନ୍ଦୁଶେଖର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ ଅବସରରେ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ଭୂମି ପୂଜନ କରାଯାଇଥିଲା।